ନମସ୍କାର, ମୁଁ ଆଲୋକ, ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ନଦୀରେ କୁଇଣ୍ଟାଲ କୁଇଣ୍ଟାଲ ପିଆଜ ଫିଙ୍ଗିଲେ ଚାଷୀ। ଓଡ଼ିଶାରେ କାର୍ତ୍ତିକ ଯୋଗୁଁ ବିଭିନ୍ନ ପନିପରିବା ଦର ଚଢ଼ା ରହିଛି। ସେହିପରି ବାତ୍ୟା ମନ୍ଥା ଆସିବା ପରେ ଆଳୁ, ପିଆଜ ଦର ବି ବଢ଼ିଯାଇଛି। କିନ୍ତୁ ରାଜସ୍ଥାନରେ ପିଆଜ ଦର ଏତେ ଶସ୍ତା ହୋଇଯାଇଛି ଯେ ଚାଷୀମାନେ କୁଇଣ୍ଟାଲ କୁଇଣ୍ଟାଲ ପିଆଜ ଫୋପାଡ଼ି ଦେଉଛନ୍ତି। ରାଜସ୍ଥାନର ଆଲୱାର ଜିଲ୍ଲାର ରାଜଗଡ଼ ଉପଖଣ୍ଡରୁ ଏକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି, ଯାହା ଚାଷୀଙ୍କ ଦୁର୍ଦ୍ଦଶାକୁ ପ୍ରକାଶ କରୁଛି। ଚାନ୍ଦପୁରା ଗାଁରେ ଜଣେ ଚାଷୀ ପିଆଜ ମୂଲ୍ୟ କମ୍ ଏବଂ ପଚିଯିବା ଯୋଗୁଁ ତାଙ୍କର କଠିନ ପରିଶ୍ରମର ଫଳ ନଦୀରେ ଫିଙ୍ଗି ଦେବାକୁ ବାଧ୍ୟ ହୋଇଥିଲେ। ଚାଷୀ ଚାନ୍ଦପୁର ଏବଂ ପୁଙ୍ଖାର ମଧ୍ୟରେ ନଦୀରେ ପ୍ରାୟ 3ରୁ 4 ଟ୍ରଲି ପିଆଜ ଫିଙ୍ଗି ଦେଇଥିଲେ, ଯାହା ଗାଁରେ ଚର୍ଚ୍ଚା ସୃଷ୍ଟି କରିଛି। ଚାଷୀ ସୁରେଶ ଚାନ୍ଦ ମୀନା କହିଛନ୍ତି ଯେ ଏହି ବର୍ଷ ତାଙ୍କର ପିଆଜ ଅମଳ ବହୁତ ବଢ଼ିଛି, କିନ୍ତୁ ମଣ୍ଡିରେ କୌଣସି କ୍ରେତା ନାହାନ୍ତି। ପରିସ୍ଥିତି ଏପରି ହୋଇଛି ଯେ ସେ ଖର୍ଚ୍ଚର ଅଧା ମଧ୍ୟ ପାଉନାହାନ୍ତି। ପିଆଜ ପଚିବା ମଧ୍ୟ ଆରମ୍ଭ ହୋଇଗଲାଣି, ଫଳରେ ସେଗୁଡ଼ିକୁ ଅଧିକ ସମୟ ପାଇଁ ସଂରକ୍ଷଣ କରିବା ଅସମ୍ଭବ ହୋଇପଡ଼ିଛି। ଏହାପରେ ସେ ବାଧ୍ୟ ହୋଇ ଫସଲକୁ ନଦୀରେ ଫିଙ୍ଗି ଦେଇଥିଲେ। ଚାଷୀ କହିଥିଲେ, ଗୋଟିଏ ଦିଘା ଚାଷର ଖର୍ଚ୍ଚ ମୂଲ୍ୟ ଖର୍ଚ୍ଚ ପୂରଣ କରିବା ପାଇଁ ଯଥେଷ୍ଟ ନୁହେଁ। ଏପରି ପରିସ୍ଥିତିରେ ସେ ପିଆଜକୁ କ୍ଷେତରେ ପଚିବାକୁ ଦେବା ଅପେକ୍ଷା ଅନ୍ୟ କିଛି ଉପାୟ ପାଇନଥିଲେ।